ଜୟ ଜଗନ୍ନାଥ, ମୁଁ ସୁପ୍ରଭା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଦେଖିବା କଳା ବିରିରେ କେମିତି ଆମେ ବଡ଼ି ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କଳା ବିରିକୁ ଭଲ ଭାବେ ଗୋଟେ ଦିନ ପାଇଁ, ମାନେ ଗୋଟେ ରାତି ପାଇଁ ପୁରା ଭିଜେଇ ନେଇଥିଲି। ତାକୁ ପୁଣି ଚୋପା କେମିତି କାଢ଼ିବା ନା, ଆପଣଙ୍କ ପାଖରେ ଶିଳ ପୁଆ ଥିବ, ଶିଳ ପୁତାରେ ଘଷି ତାକୁ ଭଲ ଭାବେ ଚୋପା ଛଡ଼େଇ ଧୋଇ ଧୁଆଇକି ଏମିତି ରଖିଥିବେ। ବିରିରେ ବଡ଼ି ଦେବି। ମୁଁ ଆପଣଙ୍କୁ ଅଳ୍ପ ଦେଖେଇଲି, କିନ୍ତୁ 3 କିଲୋ ବିରି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଯଦି ଶିଳର ବାଟି କରିବେ ତାହେଲେ ବହୁତ ଭଲ, ନହେଲେ ଗ୍ରାଇଣ୍ଡିଙ୍ଗ ଯଦି କରିବେ, ଗ୍ରାଇଣ୍ଡିଙ୍ଗ ଟିକେ ପତଳା ରହିବ। ଦେଖନ୍ତୁ, ମୁଁ ଏହାକୁ ଏମିତି ପେଶିକି ତା ପାଇଁ କ'ଣ ମସଲା ଦେଇଛି ନା, ଜିରା, ଅଦା, କଞ୍ଚା ଲଙ୍କା, ଚାହିଁଲେ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ଆଉ କ'ଣ ଦେଇଛି ନା, ପାଣି କଖାରୁ। ପାଣି କଖାରୁ ବଡ଼ିରେ ଆମେ ଦେଲେ ଏହାର ଟେଷ୍ଟଟା ବହୁତ ଭଲ ଆସେ, ସେଇଥିପାଇଁ ମୁଁ ଏଡ଼୍ କରିଛି ପାଣି କଖାରୁ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏହାକୁ ନଦେଲେ ଭଲ। ଦେଖନ୍ତୁ, ଏହାକୁ ଆମେ ମିକ୍ସ କରି ତାର ଲିମିଟ୍ ଅନୁଯାୟୀ ଆପଣଙ୍କ ମାନଙ୍କୁ ଦେଖେଇଛି ଯେ କେତେ ମାତ୍ରାରେ ଲାଗିବ। 3 କିଲୋ ବିରିରେ ପାଖାପାଖି ମୁଁ 250-300 ଗ୍ରାମ ଅଦା ନେଇଥିଲି, ଆଉ ଜିରା 100 ଗ୍ରାମ, କଞ୍ଚା ଲଙ୍କା 100 ଗ୍ରାମ ଏମିତି ଦେଇଛି। ଆଉ ପାଣି କଖାରୁ ଅଳ୍ପ ଟିକେ ଦେଲେ ଚଳିବ। ଦେଖନ୍ତୁ, ତାପରେ ଏମିତି ଆମେ ବିରିକୁ ଏମିତି ଗୋଳେଇବାକୁ କୁହାଯାଏ ଫେଣେଇବା। ବିରିକୁ ଭଲ ଭାବେ ଫେଣେଇ ଦେଲା ପରେ ଆପଣ ଦେଖିବେ ପୁରା ଲହୁଣୀ ଭଳିଆ ହେଇଯିବ। ଲହୁଣୀ ଭଳିଆ ହେଇସାରିଲା ପରେ, ଯେହେତୁ ଆମେ ଏଇଟା ଗ୍ରାଇଣ୍ଡିଙ୍ଗରେ କରିଛେ, ପତଳା ଅଛି ଆମର ବଟରଟା, ତେଣୁ ଆମେ କ'ଣ କରିବା ନା, ଘରେ ଆପଣଙ୍କର ଶୁଖିଲା ଚୁନା, ଅରୁଆ ଚାଉଳ ଚୁନା ଥିବ, ଆପଣ ତାକୁ ଏଡ଼୍ କରିପାରିବେ। ଯାହାଫଳରେ କ'ଣ ହେବ, ପତଳା ହେଇ ମାନେ ବଡ଼ି ଶୁଖିଲା ବେଳେ ଆପଣ ସେଇଟା ମାନେ ଚେପା ହୋଇଯିବନି, ଭଲ ଭାବେ ହେବ। ଦେଖନ୍ତୁ, ମୁଁ ମାନେ ଏମିତି ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ସେଥିରେ ଲୁଣ ଦେଇଥିବେ। ଆଉ କେମିତି ଜାଣିବେ ଯେ ବଡ଼ି ଆମର ଦେବା ପାଇଁ ପ୍ରସ୍ତୁତ ହେଲା ବିରିରେ? ମୁଁ ଗୋଟେ ପାଣି ତାଟିଆ ରଖିଛି, ଦେଖିପାରୁଥିବେ, ସେଥିରେ ଆମେ ପକାଇ ଦେଉଥିବା ଟିକେ ଟିକେ। ଯେତେବେଳେ ବଟର୍ ଭଳିଆ ଆସି ଉପରକୁ ପୁରା ଡ୍ରପ୍ ଖାଇଲା ଭଳିଆ ଉଠି ପଡ଼ୁଥିବ ନା, ସେତେବେଳେ ଆମେ ଜାଣିବା ଯେ ବିରିଟି ପ୍ରସ୍ତୁତ ହେଇଛି ବଡ଼ି ଦେବା ପାଇଁ। ମୁଁ ବଡ଼ି ଦେବା ପାଇଁ ଆଉ ଗୋଟେ ଦେଖନ୍ତୁ ପ୍ରୋସେସ୍ କରିଛି। ଗୋଟେ ଆପଣଙ୍କ ପାଖରେ ପଲିଥିନ୍ ଥିବ, ପଲିଥିନ୍ ଭିତରେ ସେ ବଟର୍କୁ ପୂରେଇ ଦେବେ। ପୂରେଇ ଦେଇକି କ'ଣ କରିବେ ନା, ଏମିତି ଦେବେ। ବଡ଼ିର ସାଇଜ୍ଟି ବହୁତ ପୁରା ସମାନ ଭାବରେ ଆସିବ ଆଉ ବହୁତ ଭଲ ଭାବେ ବହୁତ ସୁନ୍ଦର ଦେଖାହେବ, ଦେଖିପାରୁଥିବେ। ତେବେ ତେଲ ଦେଇକି ଦେଲେ କ'ଣ ହେବ, ଆପଣଙ୍କ ପାଖରେ ଯଦି ଏମିତି ମୁଡ଼ି ଆସୁଥିବ, ବୁରା ଅଛି ନା, ସେ ବୁରାରେ ଦେଲେ ବହୁତ ଶୀଘ୍ର ଉଠିବ। ଏଗୁଡ଼ା ଟିକେ କଷ୍ଟ ହୁଏ। ଏ ଯେଉଁ ଆମର ପାଛିଆ ଫାଛିଆରେ ଦିଆଯାଇଛି, ସେଗୁଡ଼ା ଟିକେ କଷ୍ଟ ହୁଏ। କିନ୍ତୁ ଏଇ ବୁରାରେ ଦେଖିବେ, ଆପଣ ଥରେ ଦେଇକି ଦେଖନ୍ତୁ, ବହୁତ ଶୀଘ୍ର ଭଲ ଭାବେ ଉଠିଯିବ। ଦେଖନ୍ତୁ, ମୋର ପୁଣି ମାନେ ଏମିତି ହାତରେ ବି ଦିଆହେଇଛି, ପୁଣି ସେ ଜରି ପ୍ୟାକେଟ୍ ସାହାଯ୍ୟରେ ବି ମୁଁ ଦେଇଛି। ଏତିକି ବଡ଼ି ମୋର ହେଇଛି ଶୁଖିକି। ଦେଖନ୍ତୁ, 3 ଦିନ ପରେ ଶୁଖିକି ବଡ଼ି ଆମର ଏମିତି ହେଇଛି, ଏତିକି ବଡ଼ି ହେଇଛି। ଦେଖନ୍ତୁ, ଏଇଟା କ'ଣ ନା କଳା କଳା ଦେଖାହେଉଛି କ'ଣ କହିଲେ, ଏଇଟା ପାଣି କଖାରୁ ମଞ୍ଜି ଦେଇକି ମୁଁ କରିଛି, ସେଇଥିପାଇଁ ସେଇଟା ଟିକେ କଳା ହେଇଛି। ଟୋଟାଲ୍ ଏତିକି ବଡ଼ି ହେଇଛି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି ପ୍ରୋସେସ୍ରେ, ବହୁତ ଭଲ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଭଲ କମେଣ୍ଟଟେ ଦେଉଥିବେ।